श्रीमद्भागवत तृतीय स्कंध षड्विंश अध्याय। ओं गं गणपतये नमः। श्रीभगवानुवाच शृण जननी इमो वचन जे तत्त्वज्ञानरलक्षण बहु प्रकारे मनु पुणी ଯାହା ସେ କହିଛନ୍ତି ବାଣୀ। ଏ ଜ୍ଞାନ ଜାଣିଲେ ପୁରୁଷ କାଟଇ ମୋହ ଗୁଣ ପାଶ ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟଇ ବିବେକ ଜ୍ଞାନ ପ୍ରକାଶଇ ମାୟା ଯନ୍ତ୍ରିତ ଅହଙ୍କାର ହୃଦରୁ ହୁଏ ତାହା ଦୂର। କହିବା ଶୁଣ ମନ ଦେଇ ଯେ ମାର୍ଗେ ସଂଶୟ ନ ଥାଇ ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ତାର ବାସ ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପ ପ୍ରକାଶଇ ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ ରଜ ସାତ୍ବିକ ତମ ଦେହି ରଜେ ସର୍ଜଇ ପାଲେ ସତ୍ୱେ ତମ ସ୍ୱରୂପେ ହରେ ନିତ୍ୟ। ଏ ରୂପେ লীলা ସେ କରଇ ଦୈବ ଗୁଣମୟ ସେହି ଜୀବ ହିଁ ନାନା ରୂପ ଧରେ ଚିତ୍ର ବିଚିତ୍ର ଏ ସଂସାରେ ପ୍ରଜା ସର୍ଜଇ ନାନା କଲ୍ପେ ତାବର ଜଙ୍ଗମାଦି ରୂପେ। ଜ୍ଞାନ ଆବୃତ ତାର ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ ଏ ରୂପେ ପୂର୍ବର ଭିଆଣ ପ୍ରକୃତି କରଇ ନିର୍ମାଣ କର୍ମ ଯେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିୟଇ ପ୍ରକୃତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ ନିବୃତ୍ତି ଧର୍ମ ମୋକ୍ଷ ହୋଇ ଏବେ ନିମାର୍ଗେ ସେ ଭିଆଇ ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେ କଟଇ ପୁରୁଷ ତାହା ସେ ଭୁଞ୍ଜଇ ସୁକୃତ ଦୃଷ୍ଣୁତାଦି ହୋଇ। ଏମନ୍ତ ଶୁଣି ଦେବହୂତି ସନ୍ଦେହ କରି ପଚାରନ୍ତି। ଦେବହୂତି ଉବାଚ ଶୁଣ ହୋ ପୁରୁଷ ଉତ୍ତମ ସଦୟ ସ୍ଥୂଳ ସୂକ୍ଷ୍ମ ଶୂନ୍ୟ କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ହେମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ ଯେତେ ତ୍ରିଗୁଣ ବନ୍ଧନେ ଶତ ଶତ ଜନ୍ତୁ ମାନେ ଆତ୍ମାରେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି ସମସ୍ତ ରୂପେ ସେ ବହଇ ମହତ ଆଦି ଯେତେ ଦେହି ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ ଏ ପଞ୍ଚବିଂଶ ଚତୁର୍ଦଶ ପ୍ରତ୍ୟକ୍ଷ କରିବା ପ୍ରକାଶ ପୃଥିବୀ ଆପ ତେଜ ଜାତ
ଆକାଶ ଆଦି ପଞ୍ଚଭୂତ ଗନ୍ଧ ରୂପ ସେ ରସ ଶବ୍ଦ ସ୍ୱର୍ଶାଦି ଜନ୍ମାନ୍ତରେ ଭେଦ ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚମ ପାଣିପାଦ ପବନ ବୃଷଣ ବାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ ମନ ବୁଦ୍ଧି ଯେ ଅହଂ ଚିତ୍ତ ଚତୁର୍ବିଂଶତି ଏହୁ ତତ୍ତ୍ୱ ପଞ୍ଚବିଂଶତି କାଳ କହି ଏ ରୂପେ ସାଂଖ୍ୟ କର୍ମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ କାଳ ସ୍ୱରୂପରେ ପୁରୁଷ ସର୍ବତ୍ର ହୁଅଇ ପ୍ରକାଶ ଏ ଦେହ ମୂଳ ଅହଙ୍କାର ଆୟୁ ହରଇ ନିରନ୍ତର ଏ ଦେহে କର୍ତ୍ତା ନୀତି ହୋଇ ସମସ୍ତ ଭୋଗ ସେ କରଇ ଏ ପୁଣ୍ୟ କାଳ ଚେଷ୍ଟା ବলে ସର୍ବନାଶଇ ଭୂମି ତଳେ କାଳ ସ୍ୱରୂପୀ ଭଗବାନ କାଳ ସ୍ୱରୂପୀ ହୋଇ ଜାଣ ଏ ପଞ୍ଚବିଂଶ ରୂପ ହୋଇ ଅପରେ ଗୁଣ ମନ ଦେଇ ସମସ୍ତେ ଧର୍ମେ ପରିପୂର୍ଣ୍ଣ ଯେ ଯେତେ ପରେ ନାହିଁ ଧର୍ମ ସେ ଯୋନି ପରେ ସେ ପୁରୁଷ ପରମ ରୂପୀ ସେ ପ୍ରକାଶ ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେ ସନ ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୁଏ ମହତତ୍ୱ ହିରଣ୍ୟ ମଧ୍ୟରେ ତାର ଦେହି ବ୍ରହ୍ମାଣ୍ଡ ମଧ୍ୟରେ ବିରାଜଇ ଏ ବିଶ୍ୱ ଆତ୍ମା ଯେ ଅଟଇ ସୂକ୍ଷ୍ମ ସ୍ୱରୂପେ ଅଛି ରହି ଆତ୍ମାରେ ପ୍ରକାଶ ଯେ ହୋଇ ଏ ଘୋର ତିମିର ନାଶଇ ଯେ ସ୍ଥାନେ ରାଗ ବସ ନାହିଁ ପର ନ ଜାଣଇ ସତ୍ୱଗୁଣରେ ପ୍ରକାଶଇ ନିର୍ମଳ ଜ୍ୟୋତିର୍ମୟ ଦେହି ସେ ବିଷ୍ଣୁ ଭକ୍ତି ଲଭେ ସ୍ଥାନ ବାସୁଦେବଟି ଯାର ନାମ ଆଧ୍ୟାତ୍ମା ରୂପୀ ସେ ଚୈତନ୍ୟ ମହତ ବୋଲି ତାର ନାମ ପର ବ୍ୟାପୀ ଛଇ ବିକାର ଭାବ ଯାର ନାହିଁ ସ୍ୱଇଚ୍ଛା ଶାନ୍ତ ଭାବ ବହି ଅମୃତ ଭାବ ତାର ଦେହି ଜଳ ତରଙ୍ଗୁ ଯେହ୍ନେ ଫେନ ସୃଷ୍ଟି ତା ଦେହରୁ ଉତ୍ପନ୍ନ ଯେ ଯାହା ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପେ ବହି ଏ ଅହଙ୍କାର ରୂପ ତିନି ଜନ୍ମଇ ଗୁଣ ଶୁଣ ଗୋ ଜନନୀ ସାତ୍ବିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୁଅନ୍ତି ଜାତ ସହସ୍ର ଶିର ବାହୁ ହୋଇ ଶଙ୍କର ଶଣ ଯାହା କହି ଅନନ୍ତ ରୂପ ମାୟା ସେହି ଭୂତ ଇନ୍ଦ୍ରିୟ ମନ ମୋହି କର୍ତ୍ତା ସ୍ୱରୂପେ ଦେବେ ଜାତ କାରଣେ ଇନ୍ଦ୍ରିୟ ସମ୍ଭୂତ କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣେ ପ୍ରାଣୀ ମୋହ ହୋଇ ସାତ୍ବିକ ଅଂଶୁ ମନ ଜାତ ସଂକଳ୍ପ ବିକଳ୍ପରେ ସ୍ଥିତ ଯେ ହୃଷିକେଶ ସର୍ବେଶ୍ୱର ଶ୍ୟାମ ସୁନ୍ଦର କଳେବର ତା ଭକ୍ତି ସାଧି ଯୋଗ ସିଦ୍ଧ ମନକୁ କରିଣ ନିରୋଧ ରଜଗୁଣରୁ ବୁଦ୍ଧି ଜାତ ଦିବ୍ୟ ବିଜ୍ଞାନ ଇନ୍ଦ୍ରୟତ ବିଜ୍ଞାନ ନିଶ୍ଚଳ ଅଟଇ ନିଦ୍ରା ବିକଳ୍ପେ ଇନ୍ଦ୍ରି ରହି ବୁଦ୍ଧିର ବଲୁ ହୁଏ ଜାତ
ଏବେ ଗୋ ଶୁଣ ତୁମ୍ଭେ ମାତ। କ୍ରିୟା କର୍ମରେ ଇନ୍ଦ୍ରିଗଣ ଯେ ଯାହା କର୍ମେ ପ୍ରବର୍ତ୍ତନ। ପ୍ରାଣ ଯେ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୁହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧ୍ୟାନ ଯୋଗରେ ସେ ନିଶ୍ଚଳେ। ତାମସ ଗୁଣ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ବିଦିତ। ଆକାଶ ଗୁଣେ ସୂତ୍ର ହୋଇ ଶବଦ ସଂଗ୍ରହ କରଇ। ଶବ୍ଦାଦି ପଞ୍ଚମାତ୍ରା ମାନେ ଅର୍ଥ ଆଶ୍ରୟ ଯେଝା ସ୍ଥାନେ। ଆତ୍ମା ଲିଙ୍ଗକୁ ସେ ତୋଷନ୍ତି ସ୍ୱଭାବେ ଅଦୃଶ୍ୟ ଅଟନ୍ତି। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ପ୍ରାଣ ଇନ୍ଦ୍ରିୟ ସେ ଆତ୍ମାରେ ଆଶ୍ରୟ ହୋଇ ନ ଦିଶନ୍ତି। ଆକାଶ ଗୁଣେ ଏ ପ୍ରବୃତ୍ତି। ଆକାଶ ଗୁଣେ ପଞ୍ଚମାତ୍ର କାଳର ଗତି ବଲେ ଜାତ। ସର୍ବମାତ୍ରାରୁ ବାୟୁ ହୋଇ କର୍ମତା ସଂଗ୍ରହ କରଇ। ମୃଦୁ କଠିନ କର୍ମ ହୋଇ ଶୀତ ତପତ ସେ ଜାଣଇ। ହେମନ୍ତେ ବୃକ୍ଷେ ହୁଅନ୍ତି ଜନ୍ମ ଶାଖା ପ୍ରଶାଖା ପତ୍ରମାନ। ସେ ରୂପେ ଏକ ବ୍ରହ୍ମ ତହିଁ ଏ ସର୍ବ ଉତ୍ପତ୍ତି ହୁଅଇ। ଆତ୍ମାକୁ ଆଶ୍ରୟ କରିଥାଇ ବାୟୁର ବଲେ ସେ ଚଲଇ। ଇନ୍ଦ୍ରିୟ ଗଣ ଶବ୍ଦ ଗନ୍ଧ ପ୍ରାଣୀଙ୍କୁ କରନ୍ତି ଏ ଭେଦ। କର୍ମ ମାର୍ଗରେ ଏ ଭ୍ରମନ୍ତି ପ୍ରାଣୀଙ୍କୁ ବିଗ୍ରହ ଚିନ୍ତନ୍ତି। ଶବ୍ଦ ଯେ କର୍ଣ୍ଣ ଆଶ୍ରୟ କରେ ରୂପ ବସଇ ଚକ୍ଷୁ ଦ୍ୱାରେ। ଆଘ୍ରାଣେ ଗନ୍ଧ ଯେ ବସଇ ରସ ଯେ ଜିହ୍ୱାରେ ରହଇ। ସ୍ପର୍ଶ ଯେ ଚର୍ମରେ ବିହରେ ଏଣୁ ତପତି ସର୍ବଠାରେ। ଅଗ୍ନି ପବନ ନାଭି ଦେଶେ ବସନ୍ତି କ୍ଷୁଧା ତୃଷାର ସେ। ରୂପ ରୂପ ଭଲ ମନ୍ଦ ଚକ୍ଷୁ ଦ୍ୱାରରେ କରେ ଭେଦ। କଟୁ ଯେ ମଧୁ ତିକ୍ତ ରସେ ଜିହ୍ୱା ଯେ ଜାଣେ ତା ଅବଶ୍ୟେ। ତପତି ଆଦି ଯେଉଁ କ୍ଲେଶ ଆତ୍ମାରେ ହୁଅଇ ପ୍ରକାଶ। ସୌରଭ ଗନ୍ଧ ଯେ ଦୁର୍ଗନ୍ଧ ନାସିକା କରେ ତେଣେ ଭେଦ। ସ୍ତୁତି ନନ୍ଦନ ଯେତେ ବାଣୀ ଶବ୍ଦ ଯେ ତାକୁ ପରିମାଣୀ। ସ୍ପର୍ଶ ଯେ ସ୍ନାନ ଲେପ ତତ୍ତ୍ୱେ ବେଦ କରଇ ଅନୁବ୍ରତେ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି ଦଣ୍ଡେ ସ୍ଥିର ସେ ନୁହନ୍ତି। ଧାରଣା ଯୋଗେ ମନ ଧରି ପରମ ବ୍ରହ୍ମେ ଲୟ କରି। ସର୍ବ ପ୍ରକାରେ ସତ୍ୱଗୁଣେ ଶାନ୍ତି ଭଜିବ ଅନୁକ୍ଷଣେ। ଏ ଦେବ ବୃକ୍ଷର ଲକ୍ଷଣ ଏବେ କହିବା ମାତ ଶୁଣ। ଯେ କାଲେ ପ୍ରଳୟ ହୁଅଇ ଏ ସର୍ବ ରୂପ ଭଙ୍ଗ ଯାଇ। ଯାହାର ତହୁଁ ଯେ ଉତ୍ପନ୍ନ ତାହାର ତହିଁ ସେହି ଲୀନ। ସେକ୍ଷଣି ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ସାବଧାନ। ପୁଣି ଏ ସୃଷ୍ଟି ଆଦି କାଲେ ଉତ୍ପତ୍ତି ହୁଅନ୍ତି ସକଳେ। ଅନ୍ୟନ୍ୟ ଏକ ତତ୍ତ୍ୱ ହୁଅନ୍ତି ତତ୍କ୍ଷଣେ ରୂପକୁ ଲଭନ୍ତି। ଜଲେ ହିରଣ୍ୟ କୋଶ ପ୍ରାୟେ ପଡ଼ି ଭାସନ୍ତି ମହାଶୟେ। କେତେ ହେଁ କାଲେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଲେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି
ବିଷ୍ଣୁର ଆଦି ରୂପ ହୋଇ ଏ ଅଂଶ ଯେବା ଯହିଁ ଜାତ ବିରାଟ ରୂପ ଶୁଣ ମାତ ବଚନୁ ଅଗ୍ନି ସମ୍ଭବଇ ନାସାରୁ ପ୍ରାଣ ଜାତ ହୋଇ ପ୍ରାଣରୁ ବାୟୁ ଉତ୍ତପନ ଚକ୍ଷରୁ ଜନ୍ମିଲା ଅରୁଣ ଚକ୍ଷୁରୁ ଜନ୍ମିଲା ଅରୁଣ କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରିୟ ଦଶ ରୂପେ ତହିଁ ଚର୍ମ ଉପରେ ଲୋମମାନ ଔଷଧ ଗଣ ତାଙ୍କୁ ଜାଣ ତାରେ ତ ଆପ ଯେ ଅଟଇ ଗୃହତା ମୃତ୍ୟୁ ଲୋକେ କହି ଭୁଞ୍ଜେ ତାହାର ଇନ୍ଦ୍ରି ଦଶ ତା ସର୍ବଗତି ଋଷିକେଶ ନାଭି ଆଶ୍ରିତେ ଶିରାକୁଲ ଏ ସର୍ବ ନଦୀଙ୍କର ମୂଳ ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ଦହି ମନସେ ଅଧିଷ୍ଠିତ ହୋଇ ବିଷୟ ଭେଦ ସେ କରଇ ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତୁ ସମ୍ଭୂତ ଏତେ ପ୍ରକାରେ ଜାତ ହୋଇ ବିରାଟ ଅଙ୍ଗରେ ବହଇ ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି ସେ ସ୍ଥାନୁ ଯେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ କ୍ଷତ୍ରିଜ୍ଞ ରୂପେ ଆତ୍ମା ଥାଇ ସାକ୍ଷୀ ସ୍ୱରୂପେ ସେ ଦେଖଇ କାର୍ଯ୍ୟ କରିନ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ ଏ ଭାବ ଜାଣି ମୋର ପାଦେ ଯେବା ଭ୍ରମଇ ଅପ୍ରମାଦେ ଏ ଭବ ଜଲୁ ସେ ତରଇ ଏ ମାୟା ତାଙ୍କୁ ନ ଲାଗଇ ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ इति श्रीमद्भागवते महापुराणे पारमहंस्यां संहितायां वैयासिक्यां तृतीयस्कन्धे कपिलदेवहूति संवादे नाम षोडविंशोऽध्यायः।